ନମସ୍କାର। ଆସନ୍ତୁ, ଆଜି ଆମେ କରିବା ପତ୍ରପୋଡ଼ା ମାଛ, ଯାହାକି ବହୁତ ୟମି ଆଉ ଟେଷ୍ଟି। ଆକୁ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେବ ଦେଖନ୍ତୁ। କଖାରୁ ପତ୍ର, କଦଳୀ ପତ୍ର, ରୋହି ମାଛ, ଟମାଟୋ, ଲେମ୍ବୁ, ଧନିଆ ପତ୍ର, ବେସର ମସଲା, ସୋରିଷ ତେଲ, ହଳଦୀ, ଲୁଣ। ଆମେ ପ୍ରଥମେ ମାଛ ଦେହରେ ଲୁଣ ପକାଇବା। ତାପରେ ଆମର ରଖାଯାଇଥିବା ବାକି ସାମଗ୍ରୀକୁ ଧୀରେ ଧୀରେ କରି ଏଥିରେ ଆଡ଼୍ କରିବା। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କଲି, ତାପରେ ବେସର ମସଲା ଆଡ଼୍ କଲି, ଯେଉଁଟାକି ମୁଁ ରସୁଣ, ସୋରିଷ ଆଉ କଞ୍ଚା ଲଙ୍କାକୁ ମିକ୍ସ କରିଛି। ଏବେ ଧନିଆ ପତ୍ର ଆଡ଼୍ କଲି। ମୁଁ ଆକୁ ଛୋଟ ଛୋଟ କାଟିନି, କାହିଁକିନା ପୋଡ଼ିଗଲା ପରେ ଏମିତି ବଡ଼ ବଡ଼ ଖଣ୍ଡ ରହିଲେ ଏଇଟା ଭଲ ଲାଗିବ। ଏବେ ହଳଦୀ ପାଉଡ଼ର ଆଡ଼୍ କଲି, ଲେମ୍ବୁ ରସ ଆଡ଼୍ କଲି। ଆକୁ ହାତ ସାହାଯ୍ୟରେ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି, ତାକି ମାଛ ସହିତ ଏଇସବୁ ମସଲା ଗୁଡ଼ାକ ବହୁତ ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଖାସ୍ କରି ମୁଣ୍ଡଟାକୁ କେୟାରଫୁଲି କରିବେ, ଯେମିତି ଏଥିରେ ସବୁ ମସଲା ଭଲ ଭାବରେ ଚାରିପଟୁ ଲାଗିଥିବା ଦରକାର। ଆକୁ ମିକ୍ସ କଲା ପରେ ମୁଁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବି। ଏବେ ଆମେ ପତ୍ର ଉପରେ କାମ କରିବା। ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ରକୁ ହାଲକା ସେକି ଦେଇଛି, କଖାରୁ ପତ୍ରରେ ସୋରିଷ ତେଲ ଟିକେ ଟିକେ ମାରି ଦେଇଛି, ତା ଉପରେ ଏମିତି ଓଭରଲାପିଂ କରିକି ରଖିଛି, ଯେମିତିକି ନିଆଁ ପାଉଁଶ ତା ଭିତରକୁ ନ ପଶିବ। ମାଛକୁ ଏମିତି ସାଇଡ଼୍ ବାଇ ସାଇଡ଼୍ ତା ଦେହରେ ସଜେଇକି ରଖନ୍ତୁ। ଏବେ ବାକି ଯେଉଁ ମସଲା ଅଛି, ଯେଉଁଟା ଥିଲା ତା'ର ପେଷ୍ଟ, ମୁଁ ତାକୁ ତା ଉପରେ ଢାଳିଦେଲି, ତାକି ସ୍ୱାଦ ବରକରାର ରହିବ। ଏବେ କଖାରୁ ପତ୍ରକୁ ପ୍ରଥମେ ଧୀରେ ଧୀରେ କରି ଫୋଲ୍ଡ କରନ୍ତୁ, ଇଭେନଲି ଫୋଲ୍ଡ କରନ୍ତୁ, ଯେମିତି ମାଛ ସବୁ ତା ଭିତରେ ରହିଯିବ। ଏଇଟା ଫାଷ୍ଟ ପ୍ରୋଟେକ୍ସନ୍ ପୋଡ଼ିବା ପାଇଁ। ତାପରେ ଆମେ କଦଳୀ ପତ୍ରକୁ ଫୋଲ୍ଡ କରିବା ଆରମ୍ଭ କରିଦେବା। କଦଳୀ ପତ୍ର ସେକି ଦେଲେ ସେଇଟା ଫାଟେନି, ତ ସେଇଟା ଟିକେ ଧ୍ୟାନ ଦେବେ। ଏବେ ଦୁଇ ସାଇଡ଼୍ରେ କଦଳୀ ପତ୍ର ମୁଁ ଦେଉଛି। ତାକୁ କଦଳୀ ପଟୁଆ ସାହାଯ୍ୟରେ ହାଲକା ହାଲକା ବାନ୍ଧିବେ, ବେଶୀ ଟାଇଟ୍ କରିବେନି, ନହେଲେ କଦଳୀ ପଟୁଆ ଛିଡ଼ିଯିବ। ଦେଖନ୍ତୁ, ଏବେ ପତ୍ର ପୋଡ଼ା ପାଇଁ ରେଡ଼ି ହେଇଗଲା ଆମର ମାଛ। ଏବେ ଆମେ ତାକୁ ନିଆଁ ତଳେ ଦେଇକି ତା ଉପରେ ଥୋଇଲେ, ଆମର ଯେଉଁ ପତ୍ରଟା ରେଡ଼ି କରିଛେ ତା ଉପରେ ଗୋଟେ କଖାରୁ ପତ୍ର ଥୋଇଦେବା ଡବଲ୍ ପ୍ରୋଟେକ୍ସନ୍ ପାଇଁ, ଯାହାଫଳରେ ପାଉଁଶ ତା ଭିତରକୁ ଯିବ ନାହିଁ। ଏବେ ଧୀରେ ଧୀରେ କରି ନିଆଁ ଆଣିକି ତାକୁ ତା ଚାରିପଟେ ଦେବା, ଉପରେ ଚାରିପଟେ ଇଭେନଲି ସ୍ପ୍ରେଡ଼୍ କରିବା, ଯେମିତି ସବୁ ମାଛ ପିସ୍ ଗୁଡ଼ିକ ଭଲ ଭାବରେ ପୋଡ଼ି ହେଇଯିବ। ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଦେବେ। ଆକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏବେ ପୋଡ଼ିବା ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟା ହୋଇଗଲାଣି। ଆମେ ଆକୁ ଏଥର କେୟାରଫୁଲି କାଢ଼ି ନେବା ଏବଂ ପତ୍ର ଖୋଲିଲା ବେଳେ ବହୁତ ସାବଧାନୀର ସହିତ ଖୋଲିବା, ଯେମିତିକି ଉପରେ ଥିବା ପାଉଁଶ ମାଛ ଭିତରକୁ ନ ଆସୁ, ନହେଲେ ଆମର ଖାଦ୍ୟ ନଷ୍ଟ ହୋଇଯିବ। ଦେଖନ୍ତୁ, ଇଏ କେମିତି ଭଲ ଭାବରେ କୁକ୍ ହେଇଯାଇଛି କମ୍ପ୍ଲିଟଲି। ମୁଁ ସାଇଡ଼୍ରେ ମୁଣ୍ଡଟାକୁ ଆଉ ଗୋଟେ ପତ୍ରରେ ପୋଡ଼ିଥିଲି, ସେଟା ବି କମ୍ପ୍ଲିଟଲି କୁକ୍ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ବି ଏନ୍ଜୟ କରିବି, ଆପଣ